ଲାଗିଲା ମାନେ ଆପଣ ଦୌଡ଼ି ପଳିଯାଉ ଗାଡ଼ି ମାନେ କାଳେ ଗ୍ୟାସ ମାନେ ସିଲିଣ୍ଡର ଫାଟିଯିବ ଆପଣ ଗୋଟେ ମାନେ ସମାଜ ଗୋଟେ ଭ୍ରାନ୍ତ ଧାରଣା ଯେ ଗ୍ୟାସ ସିଲିଣ୍ଡର ନିଆଗଲା ମାନେ ଗ୍ୟାସ ସିଲିଣ୍ଡର ଫାଟିଯିବ ଆପଣ ଆସିକି ଆପଣ ଗୋଟେ ଫାଇଭ୍ ଫାଇଟିଂ କରୁଛୁ କି ନାହିଁ ତେଣୁ ଆପଣ ଯଦି ଗ୍ୟାସ ଲିକ୍ ହେଲା ଆପଣ ଯଦି ନିଆଁ ଜଳ ଜଳ ଭିତରକୁ ପଳେଇବ ନିଆଁଟା କେ ଭିତରକୁ ଜଳିଯିବ ଆପଣ ନିଆଁ ଜଳିବା ମାନେ ଗ୍ୟାସଟା ଆପଣ ଏଇଠୁ ଜଳିବେନି ଆପଣ ଯଦି ବନ୍ଦ କରିଦେବେ ନିଆଁ ଆପଣ ଯଦି ବଢ଼ାଇଦେବେ ନିଆଁ ଲିଭିଯିବ କଟକ ରେଲୱେ ଷ୍ଟେସନରେ ଥିବା ଇଲେକ୍ଟ୍ରୋନିକ୍ସ ଇଣ୍ଟରଲିଙ୍କିଂ ବିଲ୍ଡିଂରେ ଚାଲିଛି ଫାୟାର ଫାଇଟିଂ ପ୍ରଶିକ୍ଷଣ ଷ୍ଟେସନରେ ନିଆଁ ଲାଗିଲେ ମୁକାବିଲା କରିବାକୁ ପ୍ରଶିକ୍ଷଣ ନେଉଛନ୍ତି ଆର୍ପିଏଫ୍ ଜିଆର୍ପି ଆଉ ରେଲୱେ କର୍ମଚାରୀ ଏନେଇ ଆଜି କଟକ ରେଲୱେ ଷ୍ଟେସନରେ ଅଗ୍ନିଶମ ବିଭାଗ ପକ୍ଷରୁ ଡେମୋ ମାଧ୍ୟମରେ ମକ୍ଡ୍ରିଲ୍ କରାଯାଇଥିଲା କୌଣସି କାରଣବଶତଃ ଷ୍ଟେସନରେ ଅଗ୍ନିକାଣ୍ଡ ଘଟିଲେ ନିଆଁକୁ ଆୟତ୍ତ କରିବା ସହିତ ଆହତମାନଙ୍କୁ କିପରି ଉଦ୍ଧାର କରାଯିବ ସେ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ରେଲୱେ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା ଆମ ମୁଖ୍ୟ ଉଦ୍ଦେଶ୍ୟ ଅଛି ଆମେମାନେ ସମସ୍ତେ ଜାଣିଛନ୍ତି ପ୍ରିଭେଣ୍ଟିଭ୍ ଇଜ୍ ବେଟର୍ ଦେନ୍ କ୍ୟୁର୍ ତେଣୁକରି ଆମର ଯେଉଁ ଫାୟାର ଯେଉଁ ପ୍ରକାର ଫାୟାର ଇନ୍ସିଡେଣ୍ଟ ହେଉଛି ଆପଣମାନେ ସମୟ ଜାଣିଥିବେ ରେଲୱେ ଷ୍ଟେସନ ପ୍ରତ୍ୟେକ ଜାଗାରେ ହେଉଛି ତେଣୁକରି ଲୋକମାନଙ୍କୁ ଆୱାରନେସ୍ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଯେହେତୁ ଲୋକମାନଙ୍କୁ ଆୱାରନେସ୍ ହେଲେ ଯେଉଁ ଫାୟାର ସେଫ୍ଟି କ୍ୟାଜୁଆଲିଟି କିମ୍ବା ଲସ୍ ପ୍ରପର୍ଟି କିମ୍ବା ଲାଇଫ୍ ଲସ୍ଟା ସେଭ୍ ହୋଇପାରିବ ବହୁତ ମାତ୍ରାରେ ତେଣୁ ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆଉ ଏଇ ଦୃଷ୍ଟିରୁ ଯେଉଁ ରେଲୱେ ଷ୍ଟେସନରେ ଯେଉଁ ଇନ୍ସିଡେଣ୍ଟ ହେଉଛି ତେଣୁ ତାକୁ ଉଦ୍ଦେଶ୍ୟ ନେଇକି ଆମର ଗୋଟେ ଆଜି ମକ୍ଡ୍ରିଲ୍ ଆୱାରନେସ୍ ପ୍ରୋଗ୍ରାମ କରାଯାଇଥିଲା ଆର୍ପିଓଙ୍କ ସାଙ୍ଗରେ ଜଏଣ୍ଟ ଏଫର୍ଟସ୍ରେ ତେଣୁ ଆଜି ଯାହା ପ୍ରୋଗ୍ରାମ କରାଯାଇଛି ବହୁତ ସକ୍ସେସ୍ ହୋଇଛି ଲୋକମାନେ ମଧ୍ୟ ବହୁତ ସଚେତନ ହୋଇଛନ୍ତି ଯଦି କୌଣସି ପ୍ରକାର ଇନ୍ସିଡେଣ୍ଟ ହେବ କିପରି ଭାବରେ ନିଜେ ରେସ୍କ୍ୟୁ କରିବେ ସେ ପ୍ରକାର ଟ୍ରେନିଂ ଦିଆଯାଉଥିଲା କିନ୍ତୁ ଅଗ୍ନିକାଣ୍ଡ ଷ୍ଟେସନରେ ବହୁତ ପ୍ରକାର ମାନେ ଡିଫରେଣ୍ଟ ଟାଇପ୍ ଅଗ୍ନିକାଣ୍ଡ ହେଉଛି ସଂଜମଣ ହେଲା ଯେକୌଣସି ଅଫିସ୍ ବିଲ୍ଡିଂ ହେଲା କିମ୍ବା ଆପଣ ଯେଉଁ ଅଛି ରେଷ୍ଟ ରୁମ୍ ହେଲା କିମ୍ବା ରେଲୱେ କମ୍ପାର୍ଟମେଣ୍ଟ ହେଲା କିମ୍ବା ଷ୍ଟେସନ୍ ହେଲା ବହୁତ ପ୍ରକାର ଅଗ୍ନିକାଣ୍ଡ କିନ୍ତୁ ଏଇଟା ଗୁଡ଼ିକ କେବଳ ଗୋଟେ ପାର୍ଟ ହେଲା ଆଜି କିନ୍ତୁ ଆମେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ମଧ୍ୟ ଫାଷ୍ଟ ଅନ୍ୟ ଯେଉଁ ରେଲୱେ ଷ୍ଟେସନ ଯେଉଁ ଅନ୍ୟ ଡିଫରେଣ୍ଟ ଫାୟାର ସମସ୍ତେ ଆୱାରନେସ୍ କରିବୁ ଆଜି ଏଇଟା ଗୋଟେ ପାର୍ଟ କମ୍ପ୍ଲିଟ୍ ହୋଇଛି ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ମକ୍ଡ୍ରିଲ୍ କରାଯାଇଥିବା ବେଳେ ପୂର୍ବରୁ ମଧ୍ୟ ଷ୍ଟେସନ ପରିସରରେ ବମ୍ ସ୍କ୍ୱାଡ୍ ପକ୍ଷରୁ ଏକ ମକ୍ଡ୍ରିଲ୍ କରାଯାଇଥିଲା ଯାହା କର୍ମଚାରୀମାନଙ୍କ ପାଇଁ ବହୁ ଲାଭଦାୟକ ହୋଇଥିଲା ଆଜିର ପ୍ରଶିକ୍ଷଣରେ ହଠାତ୍ ଘଟୁଥିବା ଅଗ୍ନିକାଣ୍ଡ ସହିତ ଏବଂ ପେଟ୍ରୋଲ୍ ଦ୍ୱାରା ଲାଗୁଥିବା ନିଆଁକୁ ଆୟତ୍ତ କରିବାର କୌଶଳ ନେଇ ରେଲୱେ ଅଧିକାରୀମାନେ ପ୍ରଶିକ୍ଷଣ ନେଇଥିଲେ ଆମର ଏ ମକ୍ଡ୍ରିଲ୍ ହେବାର ଉଦ୍ଦେଶ୍ୟ ହେଉଛି ହଠାତ୍ କିନା ଯଦି କୌଣସି ଜାଗାରେ ରେଲୱେ ଷ୍ଟେସନରେ ରେଲୱେ ପ୍ରେମିସେସରେ କୌଣସି ନିଆଁ ଲାଗିଯାଏ ତାକୁ କେମିତି ମୁକାବିଲା କରିବାକୁ ହେବ ସେଇପାଇଁକି ଫାୟାର ଷ୍ଟେସନର ସହାୟତାରେ ଆମେ ଆର୍ପିଏଫ୍ ଏସ୍ଏମ୍ଆର୍ ଏବଂ ରେଲୱେର ଅନ୍ୟ ଡିପାର୍ଟମେଣ୍ଟଙ୍କ ସହାୟତାରେ ଆମେ ଗୋଟେ ଆର୍ଆର୍ ବିଲ୍ଡିଂରେ ମକ୍ ଡ୍ରିଲ୍ କରିଲୁ ସେଠି ନିଆଁ ଲାଗିଯାଇଥିଲା ଫାୟାର ଷ୍ଟେସନ ଆସି ନିଆଁ ଲିଭାଇଲେ ଏବଂ ଆହତମାନଙ୍କୁ କେମିତି ଉଦ୍ଧାର କରିକିରି ମେଡ଼ିକାଲ ପଠାଯିବ ସେ ବିଷୟରେ ଡେମନଷ୍ଟ୍ରେସନ କରାଗଲା ଭବିଷ୍ୟତ ପାଇଁକି ଏଇଟା ଗୋଟେ ପ୍ରସ୍ତୁତ କୌଣସି ଅଘଟଣ ଘଟିଲେ ତାକୁ ମୁକାବିଲା କରିବା ପାଇଁ କେମିତି ପ୍ରସ୍ତୁତ ରହିବାକୁ ପଡ଼ିବ ସେ ବିଷୟରେ ଗୋଟେ ଏଇଟା ମୁକାବିଲାମୂଳକ ପଦକ୍ଷେପ ଆଉ ହଠାତ୍ କିନା କୌଣସି ଗୋଟେ ହେଲେ ସେ ଆଜିର ଏ ପ୍ରସ୍ତୁତିଟା ତ ସେଇପାଇଁ ହଠାତ୍ କିନା କୌଣସି ନିଆଁ ଲାଗିଲେ କିମ୍ବା କୌଣସି ଅଘଟଣ ହେଲେ ତାକୁ କେମିତି ମୁକାବିଲା କରାଯାଇପାରିବ ସେ ବିଷୟରେ ପୂର୍ବ ପ୍ରସ୍ତୁତି ଚାଲିଛି ସେତେବେଳେ ଯେମିତି କିଛି ଅସୁବିଧା ନ ହୁଏ ସୁରୁଖୁରୁରେ ଘଟଣା ଆମେ ସମ୍ମୁଖୀନ ହୋଇପାରିବୁ ଏହି ମକ୍ଡ୍ରିଲ୍ ଦ୍ୱାରା ରେଲୱେ ଷ୍ଟେସନରେ ଆଗକୁ ଯେକୌଣସି ସ୍ଥାନରେ ଅଗ୍ନିକାଣ୍ଡ ଘଟିଲେ ରେଲୱେ କର୍ମଚାରୀ ହିଁ ତୁରନ୍ତ ଅଗ୍ନିକୁ ଆୟତ୍ତ କରିବାରେ ସକ୍ଷମ ହେବେ କଟକରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍